ଜୟ ଜଗନ୍ନାଥ। ମୁଁ ରାହୁଲ, welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ ନମସ୍ତେ। ଭଲ ରୁହନ୍ତୁ ଆପଣମାନେ ସମସ୍ତେ। ଆଜି ଯେହେତୁ ଧୂପକାଠି ସରିଥିଲା କମ୍ପାନୀ, ଧୂପକାଠି ନେଇକି ଚାଲିଲୁ। ଗଲା ପରେ କାମ କଲୁ ଦିନମାନ। କାମ ଛୁଟି ହେଇ ସାରିଲା ପରେ ଆମେ ମାର୍କେଟ ଆଜି ଚାଲିଲୁ। ବର୍ଷା ହେଉଛି, ବର୍ଷା ଅଳ୍ପ ଅଳ୍ପ ହେଉଛି ଗାଁ ପଟେ, କିନ୍ତୁ ବର୍ଷା ହେଉଥିଲା। ଘରେ ଫୋନ୍ କରିଥିଲି, ଯେହେତୁ ମୁଁ ଶୁଣିଲି ଗାଁ ପଟେ ବର୍ଷା ହେଉଛି, ସେଥିପାଇଁ। ଏପଟେ ବର୍ଷା ନାହିଁ, ଏପଟେ ଅଳ୍ପ ଅଳ୍ପ ବର୍ଷା ହେଉଛି। ଗରମ ଏପଟେ ପ୍ରବଳ ହେଉଛି। ଆଉ ମାର୍କେଟ ଆମେ ଚାଲିଲୁ ଚିକେନ୍ ପାଇଁ। ଆଜି ବୁଧବାର ଯେହେତୁ ଥିଲା, ସେଥିପାଇଁ ଚିକେନ୍ ପାଇଁ ଚାଲିଲୁ। ଆଉ ଆପଣମାନେ ଦେଖିପାରୁଥିବେ ହାଇଦ୍ରାବାଦରେ ଗାଁଟାରେ କେଉଁ ଭଳିଆ ଭିଡ଼। ଆଉ ଆମର ତ ଗାଁରେ ଗୋଟେ କାର ବି ଦେଖିବାକୁ ପାଇବନି। ଆଉ ଏମିତି ଭିଡ଼ ଜାମ୍ ହେବା ତ ଦୂର କଥା, ଏଠି ଗାଁରେ ବି କେତେ ଭିଡ଼ ଦେଖିପାରୁଥିବେ। ଆଉ ଚିକେନ୍ ଦୋକାନରେ ପହଞ୍ଚି ଯାଇଥିଲୁ। ଚିକେନ୍ ଦେଖି ଲିଭର ଆଜି ଆଣିବାକୁ ଯାଇଥିଲୁ, କାହିଁକିନା ଲିଭର ଅଳ୍ପ ରେଟ୍, କମ୍ ରେଟ୍, ଚିକେନ୍ ଅଧିକ ରେଟ୍। ସେଥିପାଇଁ ଆଜି ଆମେ ଲିଭର କରିକି ଖାଇଦେବୁ ବୋଲି ଭାବିଥିଲୁ। କିନ୍ତୁ ସେଠି ଯାଇକି ପଚାରିଲା ବେଳକୁ ସେ ଭାଇନାଙ୍କୁ କହିଲେ, ଭାଇନା କହିଲେ ଯେ ଲିଭର ନାହିଁ, ସରିଯାଇଛି, ଖାଲି ଚିକେନ୍ ଦୁଇଟା ଟାଙ୍କ ମାରିଦେଇକି ପଡ଼ିଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଚିକେନ୍ ପଡ଼ିଛନ୍ତି। ସେଇଥିପାଇଁ ଆମେ କ'ଣ କରିବୁ, ପଳେଇ ଆସିଲୁ। ଆମେ କହିଲୁ ଲିଭର ନାହିଁ ଯେହେତୁ, ପଳେଇ ଯିବୁ। ଚିକେନ୍ ଏଠି ଦେଖିପାରୁଥିବେ, ଫାର୍ମ ବି ବନେଇ ଦେଇଛି। ସେଥିପାଇଁ ଆମେ ପଳେଇ ପଳେଇ ଆସିଲୁ। ଆମେ ଚିକେନ୍ ନ ମିଳିଲା ବେଳକୁ ମନ ଦୁଃଖ ହେଲା, ଲିଭର ନ ମିଳିବାକୁ। ସେଥିପାଇଁ କ'ଣ କରିବା, ଯିବା ପୁଣି ଆଉ ଗୋଟେ ଦୋକାନକୁ। ଫାଇନାଲି ଆଉ ଗୋଟେ ଦୋକାନକି ଚାଲିଲୁ। ସେ ଦୋକାନକି ଯିବା ବାଟରେ ଆମ୍ବ ଭାଇ ଦେଖିପାରୁଥିବେ ଗଛରେ କେତେ। ସେ ଦୋକାନରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଭାଇନା ପଚାରିଲୁ ପ୍ରଥମେ ଚିକେନ୍ ଅଛି ନା ନାହିଁ। ସେ କହିଲେ, ହଉ, ଚିକେନ୍ ଅଛି, ଲିଭର ଯେହେତୁ ନାହିଁ ଚିକେନ୍ ଧରିକି ଯିବୁ। ଆଉ ସେ ଭାଇନାକୁ ଆମେ ପଚାରିଲୁ, ଭାଇନା, ଚିକେନ୍ ପ୍ରଥମେ ନା ଅଣ୍ଡା ପ୍ରଥମେ ନା ମୁର୍ଗା ପ୍ରଥମେ? ସେ କହୁଛି, ଅନଲାଇନ୍ ଯୁଗ ହେଲାଣି ଭାଇ, ଅନଲାଇନ୍ରେ ସବୁ ହେଇଯାଉଛି। ତାପରେ ଲାଷ୍ଟରେ ଆମେ ଚିକେନ୍ ଧରିକି ଚାଲିଲୁ। ଗଲା ପରେ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ ଖାଇ ଦେଇଥିଲୁ ସବୁ, ଯେହେତୁ ଯିବା ଟାଇମ୍ ହେଇଗଲା। ତାପରେ ଆଇସ୍କ୍ରିମ୍ ଖାଇସାରିଲୁ। ଖାଇସାରିଲା ପରେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଭଲ ଲାଗିଥିଲେ ଭାଇମାନେ, ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ।